ୟୁପିରେ ବିଜେପି ପାଇଁ ପ୍ରଚାର କରୁଥିଲା ବାବର। ବିଜେପି ଜିତିଲା ପରେ ବାଣ୍ଟିଲା ମିଠା, ଦେଲା ଜୟ ଶ୍ରୀରାମର ସ୍ଲୋଗାନ। ଆରିଫ, ତାହିଦ ଓ ପରଭେଜ ତାକୁ ପିଟି ପିଟି ମାରିଦେଲେ। ଉତ୍ତରପ୍ରଦେଶରେ କୁଶିନଗରରେ ବାବର ନାମକ ଜଣେ ବ୍ୟକ୍ତିକୁ ଲିଞ୍ଚିଂ କରିଦିଆଯାଇଛି। ଏହି ମୁସଲମାନ ଯୁବକକୁ ପିଟି ପିଟି ହତ୍ୟା କରିଦେଇଛନ୍ତି। ବାବରଙ୍କର କେବଳ ଏତିକି ଭୁଲ ଥିଲା ଯେ ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରୁଥିଲେ। ବିଜେପି ବିଜୟ ଲାଭ କରିବା ପରେ ମିଠା ବାଣ୍ଟିଥିଲେ। ସେ ଖୁସିରେ ଜୟ ଶ୍ରୀରାମର ସ୍ଲୋଗାନ ଦେଇଥିଲେ। ତାଙ୍କର ଏହି ଖୁସି ତାର ସମ୍ପ୍ରଦାୟର ଅନ୍ୟ ଲୋକମାନେ ସହିପାରିନଥିଲେ। ସେମାନେ ତାଙ୍କୁ ଏତେ ପିଟିଥିଲେ ଯେ ତାକୁ ଚିକିତ୍ସା ପାଇଁ ଗାଁରୁ ଲକ୍ଷ୍ନୌକୁ ରିଫର କରିବାକୁ ପଡ଼ିଥିଲା। ହେଲେ ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ବାବରଙ୍କ ପରିବାରର ଲୋକମାନଙ୍କ କହିବା ଅନୁସାରେ ସେ ବିଜେପି ପାଇଁ ପ୍ରଚାର କରୁଥିବାରୁ ତାଙ୍କ ସମ୍ପ୍ରଦାୟର ଅନ୍ୟ ଲୋକମାନେ ତା ଉପରେ ଅସନ୍ତୁଷ୍ଟ ଥିଲେ। ସେମାନେ ଅନେକ ଥର ବାବରଙ୍କୁ ବିଜେପି ପାଇଁ ପ୍ରଚାର ନ କରିବାକୁ ଧମକ ଚମକ ମଧ୍ୟ ଦେଇଥିଲେ। ଏହାପରେ ବାବର ଏ ସମ୍ପର୍କରେ ପୋଲିସକୁ ମଧ୍ୟ ଅବଗତ କରାଇଥିଲେ। ହେଲେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇନଥିଲା ଓ ତାକୁ କୌଣସି ପ୍ରକାର ସୁରକ୍ଷା ଉପଲବ୍ଧ କରାଯାଇନଥିଲା। ବିଜେପି ଗତ ମାର୍ଚ୍ଚ 10 ତାରିଖ ଦିନ ବିପୁଳ ବିଜୟ ହାସଲ କରିବା ପରେ ସେ ମିଠା ବାଣ୍ଟିଥିଲେ। ଏହାକୁ ନେଇ ଅନ୍ୟମାନେ ତା ଉପରେ ରାଗିଥିଲେ। ସେ ଗତ 20 ତାରିଖ ଦିନ ଜୟ ଶ୍ରୀରାମ ସ୍ଲୋଗାନ ଦେଇଦେଇଥିଲେ। ଏହାକୁ କିଛି ଲୋକ ଆଦୌ ସହ୍ୟ କରିପାରିନଥିଲେ। ସେମାନେ ହଠାତ୍ ତାଙ୍କ ଉପରେ ବର୍ବରତାର ସହ ଆକ୍ରମଣ କରିଦେଇଥିଲେ। ଆଜି ମୁଲା, ଆରିଫ, ତାହିଦ, ପରଭେଜ ଓ ଅନ୍ୟମାନେ ତାଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ସେମାନଙ୍କଠାରୁ ବଞ୍ଚିବା ପାଇଁ ବାବର ଛାତକୁ ଚାଲିଯାଇଥିଲେ। ସେମାନେ ବାବରକୁ ଛାତ ଉପରେ ପିଟିବା ପରେ ଦରମରା ଅବସ୍ଥାରେ ଛାତ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ କୁଶିନଗରରୁ ଲକ୍ଷ୍ନୌ ଡାକ୍ତରଖାନା ରେଫର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଶବ ପହଞ୍ଚିବା ପରେ ସେଠାରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଇଥିଲା ଓ ଲୋକମାନେ ଶବ ସତ୍କାର କରିବାକୁ ମନା କରିଦେଇଥିଲେ। ସେମାନେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିଜେପିର ସ୍ଥାନୀୟ ବିଧାୟକ ବିଏନ୍ ପାଠକ ସେଠାରେ ପହଞ୍ଚି ପୀଡ଼ିତ ପରିବାରକୁ ବୁଝାସୁଝା କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ ବାବରର ଶବ ସତ୍କାରରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ପୋଲିସ ସ୍ପଷ୍ଟ କରିଛି ଯେ ଏହାକୁ ନେଇ ମାମଲା ରୁଜୁ ହୋଇଛି ଓ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, କାହାକୁ ଛଡ଼ାଯିବ ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।